ଦେଖନ୍ତୁ, 2025 ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ ପାଇଁ ସେଣ୍ଟ୍ରାଲ ପିଏସୟୁ ଆଇଟିଆଇ ଦ୍ୱାରା ଟେଣ୍ଡର ମିଳିଛି। ସେ ନିଜେ ପରୀକ୍ଷା କରିବା ତାର ଦକ୍ଷତା ନାହିଁ, ସେ ରିଚ୍ ମାଇଣ୍ଡ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ସବଜେକ୍ଟ କାମ ଦେଇଛି, ପରୀକ୍ଷା କରିବା ପାଇଁ ଦାୟିତ୍ୱ ଦେଇଛି। କିନ୍ତୁ ସେ ରିଚ୍ ମାଇଣ୍ଡ ପ୍ରାଇଭେଟ ଲିମିଟେଡର ଇତିହାସ ଆପଣ ଜାଣିଛନ୍ତି। ସେ ଯୋଉଠି ପରୀକ୍ଷା କରିଛନ୍ତି, ସେଠି କୋଶ୍ଚିନ୍ ପେପର ଲିକ୍ ହେଇଛି, ବିନା ପିଲାଙ୍କର ମାର୍କ ବଢ଼େଇବା ଆଲିଗେସନ ଆସିଛି, ପରୀକ୍ଷାରେ ଅନିୟମିତତା ହେଇଛି, ତାର ଆଲିଗେସନ ଅଛି। ଏବଂ ଥରେ ନୁହେଁ, ସିବିଆଇ ଦ୍ୱାରା ସେ ବିଟ୍ସ ଏକ୍ଜାମ ପେପର ଲିକ୍ ଘଟଣାରେ 6 ମାସ ତିହାଡ଼ ଜେଲରେ ରହିକି ଆସିଛି। ଏଟିଏସ୍ ଦ୍ୱାରା ଗୁଜୁରାଟ ପଞ୍ଚାୟତ ସର୍ଭିସ ପରୀକ୍ଷାରେ 9 ମାସ ଗୁଜୁରାଟ ଜେଲରେ ଯାଇକି ଆସିଛି। ତାଙ୍କ ନାଁରେ ବିଭିନ୍ନ ଷ୍ଟେଟରେ ତାର ଇନକ୍ୱାରି କେସ୍ ଚାଲିଛି। ପୂର୍ବରୁ ଯୋଉ ବି ଆମର ବେସିଲ ସଂସ୍ଥା ଦ୍ୱାରା କାମ କରୁଥିଲେ, ତାଙ୍କର ଭରସା ଉଠି ତାଙ୍କୁ କ୍ୟାନସଲ କରାଗଲା। 2023 ମସିହା ପରଠୁ ସିଏ ଆଇଟିଆଇ ପିଏସ୍ ଦ୍ୱାରା କାମ କରୁଛନ୍ତି, ଆଇଟିଆଇ ଲିମିଟେଡ୍ ଦ୍ୱାରା। କିନ୍ତୁ ଆଇଟିଆଇ ଲିମିଟେଡ୍ ଦ୍ୱାରା ପୁଣି କାମ କଲା ପରେ ମଧ୍ୟ ୟାଙ୍କ ନାଁରେ ଅଭିଯୋଗ ଆସିଛି। ଇଏ ଯୋଉ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଦେଇପାରୁଛନ୍ତି, ତାଙ୍କୁ ନେଇକି ଅନ୍ୟ ରାଜ୍ୟରେ ନେଇକି ଟ୍ରେନିଂ ଦେଉଛନ୍ତି, ପାଠ ପଢୁଛନ୍ତି, କୋଶ୍ଚିନ୍ ପକଡ଼ କରୁଛନ୍ତି, ତାଙ୍କୁ ଆଣିକି ଓଡ଼ିଶାରେ ପରୀକ୍ଷା ଦେଉଛନ୍ତି। ଯାହାର ଉଦାହରଣ ସ୍ୱରୂପ ଏ ଦିଲ୍ଲୀରେ 2024 ଏ ଡିସେମ୍ବର ମାସରେ ଏଚୟୁଆରଏଲ୍ ଏକ୍ଜାମରେ କୋଶ୍ଚିନ୍ ପେପର ଏମିତି ଲିକ୍ କଲା, ଏ ସଂସ୍ଥା ନେଇକି ଏକ୍ଜାମ କରାଇଲା, ଏ ସଂସ୍ଥାର କୋଶ୍ଚିନ୍ ପେପର ଲିକ୍ ହେଲା, ପରୀକ୍ଷା କ୍ୟାନସଲ ହେଲା। ପୁଣି 5 ମାସ ପରେ ଓଡ଼ିଶାରେ ତାଙ୍କୁ ପୁଣି ଏସି ଏକ୍ଜାମ ଦେଇଛନ୍ତି। ମାନେ ଓଡ଼ିଶାର ଯୁବକ ଯୁବତୀମାନେ ନିଜ ଭବିଷ୍ୟତ ଗଢ଼ାଇବା ପାଇଁ ଋଣ ନେଇକି ପାଠ ପଢୁଛନ୍ତି, କିଏ ମାର କଙ୍ଗନ ହାରକୁ ବନ୍ଧା ପକେଇକି ପାଠ ପଢୁଛନ୍ତି, କିଏ ଦିନ ରାତି ଏକ କରି କଠିନ ପରିଶ୍ରମ ଭବିଷ୍ୟତ ଗଠନ କରିବା ପାଇଁ, ଏସ୍ଆଇ ଚାକିରି କରିବା ପାଇଁ ହଜାର ହଜାର ସଂଖ୍ୟକ ଯୁବକମାନେ କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ କିଛି ଲାଭ ନାହିଁ। ଯେତିକି ପଢିକି ପରୀକ୍ଷା ଦିଅନ୍ତୁ, ଯେତିକି କଷ୍ଟ କରନ୍ତୁ, କିନ୍ତୁ ଓଡ଼ିଶା ସରକାର, ବିଜେପି ସରକାର ଯୋଉ ସଂସ୍ଥାକୁ କାମ ଦେଇଛି, ନିଜ ସ୍ୱାର୍ଥକୁ ଦେଖି କାମ ଦେଇଛି। ସେ ଚାକିରି ବିକ୍ରି କରିଦେଇଛି। ସେ ଲେଖିଦେଇଛି, ଯିଏ ଲକ୍ଷ ଲକ୍ଷ ଟଙ୍କା ଦେଇପାରେ ତାକୁ ଚାକିରି ମିଳିବ, ଯିଏ ପାଠ ପଢ଼ିଲେ କିଛି ଲାଭ ନାହିଁ। ଏଥିପାଇଁ ଓଡ଼ିଶାର ଯୁବକମାନଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି। ସେ ନଷ୍ଟର ଦାୟିତ୍ୱ ଓଡ଼ିଶାରେ ବିଜେପି ସରକାର ନେଇଛି। କାରଣ ଓଡ଼ିଶା ସରକାର, ବିଜେପି ସରକାର ଯଦି ନିଜ ସ୍ୱାର୍ଥ ପାଇଁ ଆତଙ୍କବାଦୀ ସଂଗଠନ ଯଦି ଟେଣ୍ଡର ମିଳିବାକୁ ମିଳିବନି, ତାକୁ ବି ଦେଇଦେବ। ସେ ତାକୁ ଅନୁଧ୍ୟାନ କରିବନି, ଏ ସଂସ୍ଥାର ଇତିହାସ କ'ଣ ଅଛି, କୋଉ ସଂସ୍ଥା ପରୀକ୍ଷା, ତା ପାଇଁ ଧ୍ୟାନ ନାହିଁ। ମାନେ ସରକାର ଚଳେଇ ପାରୁନି ବିଜେପି, ଯୋଉଥିପାଇଁ ଆଜି ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରୁଛୁ। ଏଥିପାଇଁ ଯୁବ କଂଗ୍ରେସ ତରଫରୁ ଦାବି କରୁଛୁ, ତୁରନ୍ତ ଏଭଳିଆ କଳାଭୁକ୍ତ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ, ଯାହା ନାଁରେ ମାଳ ମାଳ ଆଲିଗେସନ କୋଶ୍ଚିନ୍ ପେପର ଲିକ୍ର, ଯାହା ନାଁରେ ସ୍ୱଚ୍ଛତା ନାହିଁ, ତାକୁ ତୁରନ୍ତ କ୍ୟାନସଲ କରାଯାଉ। ଯେଉଁ ସଂସ୍ଥା ନାଁରେ ସ୍ୱଚ୍ଛତା ଥିବ, ବିନା ଆଲିଗେସନ ଥିବ, ସେଟା ସଂସ୍ଥାକୁ କାମ ଦିଆଯାଉ। ନଚେତ୍ ଯୁବ କଂଗ୍ରେସ ଛାଡ଼ିବ ନାହିଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସ ଏବଂ ବିଜେପିର ପ୍ରତ୍ୟେକ ନେତା ଘରେ ଘରେ କରିଯିବ, ହୋମ୍ ଡିପାର୍ଟମେଣ୍ଟ ଅଫିସ ଘେରାଉ କରାଯିବ। କାରଣ ଆପଣ ଦେଖିବେ, ଏଠି କହୁଛନ୍ତି ପୋଲିସ ଚାକିରି ଯୋଉ ଲାଞ୍ଚ ନେଇଗଲା, ଦୁର୍ନୀତି କରିଦେଲା, ପୋଲିସ ଲାଞ୍ଚ ନେଉଛି। ଆପଣ ତ ପ୍ରକ୍ରିୟା ପୂର୍ବରୁ ଆଡମିସନ ସମୟରେ ଆପଣ ଦୁର୍ନୀତିରେ ବାଟ ପେଟେଇ ଦେଲେ, ଅସ୍ୱଚ୍ଛ ଭାବରେ ଆଡମିସନ ପରୀକ୍ଷା କରୁଛନ୍ତି ଏବଂ ଟଙ୍କା ନେଇକି ଚାକିରି କରି ବାଟ ଫିଟଉଛନ୍ତି। ଯେ ଟଙ୍କା ଦେଇକି ଚାକିରି କରିବେ, ସେ କେମିତି ସ୍ୱଚ୍ଛତା ରହିବ? କାହିଁକି ସେ ଲାଞ୍ଚ ନେବ ନାହିଁ? ଏଭଳିଆ ପ୍ରକ୍ରିୟା ଯଦି ସରକାର ଆରମ୍ଭ କରିବ, ତାହେଲେ ଦୁର୍ନୀତି ଭ୍ରଷ୍ଟାଚାର ରୋକ ଲଗାଇ ପାରିବନି, ସ୍ୱଚ୍ଛତାର ପରୀକ୍ଷା ହେଇପାରିବନି। ତୁରନ୍ତ ଏ ରିଚ୍ ମାଇଣ୍ଡ ସଂସ୍ଥାକୁ କ୍ୟାନସଲ କରାଯାଉ। ଏତେ କେଳେଙ୍କାରୀ ଥିବା କମ୍ପାନୀକୁ ଓଡ଼ିଶା ସରକାର ଦଉଛନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦଉଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ନା ତାକୁ ଜଣା ହଉନି? ମୁଖ୍ୟମନ୍ତ୍ରୀ କି କେବଳ ସ୍ୱାର୍ଥ ଦରକାର, ଅର୍ଥ ଦରକାର, ଯୋଉଥିପାଇଁ ଏଭଳିଆ ସଂସ୍ଥାକୁ ଦଉଛନ୍ତି। ମେଟ୍ରୋ କାମ ହେଲା, ସେଭଳିଆ ସଂସ୍ଥାକୁ ଦେଲେ, ନାରାୟଣ ମାଳ ମାଳ ବ୍ରିଜ ଭୁଷୁଡ଼ିବା, ଲୋକ ମରିବା, ଦୁର୍ନୀତି କରିବା ଅଭିଯୋଗ ଆସୁଛି। ଏସସି ଏସଟି ପିଲାଙ୍କ ଡେଭଲପମେଣ୍ଟ ପାଇଁ ଯୋଉ ସଂସ୍ଥା ମାନେ କାମ ଦିଆହେଲା, ତା ନାଁରେ 300 କୋଟିରୁ ଉର୍ଦ୍ଧ୍ୱ ବ୍ଲାକ୍ କାମ ଅଛି, ତାକୁ କାମ ଦିଆଯାଉଛି, ଯାହାକୁ ମୁଖ୍ୟମନ୍ତ୍ରୀ ନିଜ ବ୍ଲାକ୍ ଘୋଷଣା କରୁଛନ୍ତି। ଆଜି ଏଭଳିଆ କାମ ସଂସ୍ଥା କାମ ଦେଇ ତା ନାଁରେ ମାଳ ମାଳ କୋଶ୍ଚିନ୍ ପେପର ଲିକ୍। ମାନେ ୟାଙ୍କୁ ଦରକାର ସ୍ୱାର୍ଥ, ଅର୍ଥ। ସ୍ୱାର୍ଥ ଅର୍ଥ ମିଳିଲେ ଆତଙ୍କୀ ସଂଗଠନ ବି ଏମାନେ ଟେଣ୍ଡର ଦେଇଦେବେ, କାମ କରିଦେବେ। ଯୋଉ ଟେଣ୍ଡର ଆଇଟିଆଇ ପିଏସୟୁ ଟେଣ୍ଡର ନେଇଛି, ଏଥର ଦେଶରେ 7% ଦର ବୃଦ୍ଧି ବଢିଛି। କିନ୍ତୁ ଇଏ ପୂର୍ବ ବର୍ଷ ଦେଇଥିଲା 2 ଟଙ୍କା 60 66 ପଇସାରେ, ଏବେ 2 ଟଙ୍କା 67 ପଇସା 67 ପଇସା, ମାନେ 6% କମରେ ଟେଣ୍ଡର ପାଉଛି। ସବୁ ଦର ବଢୁଛି, ଏମାନେ ଟେଣ୍ଡର କମ ପାଉଛନ୍ତି। ମାନେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ୟାଙ୍କର ସ୍ୱାର୍ଥ ଏବଂ ଦୁର୍ନୀତିର ବାସ୍ନାରେ ବାରି ହେଇ ପଡୁଛି, ଯୋଉଥିପାଇଁ ଗୋଟେ ସଂସ୍ଥା କାମ କରୁଛି। ଓଡ଼ିଆ ଅସ୍ମିତା କହୁଥିବା ସରକାର କଣ ନିଜେ ଏକ୍ଜାମ ତ କରିପାରୁନି ଓଡ଼ିଶା? ଓଡ଼ିଆ ଅସ୍ମିତାର ମାନେ କିଛି ନାହିଁ, ମଜାକ ବନେଇଛନ୍ତି ଓଡ଼ିଆ ଅସ୍ମିତା। ଓଡ଼ିଆଙ୍କୁ ମାନେ ପଚାରନ୍ତୁନି। ୟାଙ୍କର ଜେପି ନଡ୍ଡା, ସେଣ୍ଟ୍ରାଲ ନେତାମାନେ ଆସିବେ, ପ୍ରସାଦ ଉପରେ ଗୋଡ଼ ଛିଡ଼ା ହେଇକି ଅପମାନ, ପ୍ରସାଦ ଉପରେ ଛିଡ଼ା ହେଇକି ଅପମାନ କରିବେ। ୟାଙ୍କର ସାଂସଦ ପାତ୍ର ବାବୁ, ସମ୍ବିତ ପାତ୍ର ବାବୁ ଜଗନ୍ନାଥକୁ ଜଗନ୍ନାଥଙ୍କୁ ଅପମାନ କରିକି ମୋଦିଙ୍କୁ ଉପରେ ରଖିବେ, ଜଗନ୍ନାଥଙ୍କୁ ରାଜନୀତି ଆରମ୍ଭ କରିବେ। ଏ କୋଟିଆ ଘଟଣା ଦେଖନ୍ତୁ, ଏଠି ଆପଣ ଓଡ଼ିଆ ପୁଅ, ରାଜପଡ଼ା ପୁଅ ଦେଖନ୍ତୁ, ଏ କ'ଣ ସବୁଥିର ମଜାକ ବନେଇଛନ୍ତି। କୌଣସି ଓଡ଼ିଆ ସ୍ମିତାକୁ ଦେଖିନାହାନ୍ତି। ଆଜି ଆନ୍ଧ୍ରା ଆସି କୋଟିଆକୁ ମାଡ଼ି ବସିଛି, ଓଡ଼ିଶା ଲୁଟିଆ ଲାଗୁଛି। କୁଆଡ଼େ ଗଲା ଓଡ଼ିଆ ସ୍ମିତା ବିଜେପିର? କ'ଣ କରୁଛି କୋଟିଆ ଘଟଣାରେ? ଆଜି ରାଜ୍ୟପାଳ ପୁଅକୁ ମାଡ଼ ମରାଯାଉଛି, କ'ଣ କରାଯାଉଛି? ଆପଣ ଯେତିକି ମାଇନିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଯେଉଁ ଶିଳ୍ପସ୍ଥ ଅଞ୍ଚଳ ଦେଖନ୍ତୁ, ପୁରା ଓଡ଼ିଆ କମ୍ପାନୀ ସଂସ୍ଥା ମାନେ ଲୁଟି ଲୁଟି ଚାଲିଛନ୍ତି। ଏହାର ଓଡ଼ିଆ ସ୍ମିତା କୁଆଡ଼େ ହେଲା? ଓଡ଼ିଆ କମ୍ପାନୀ ସଂସ୍ଥା କୁଆଡ଼େ ଗଲେ? ଓଡ଼ିଆ ଯୁବକମାନେ କୁଆଡ଼େ ଗଲେ? କେବଳ ଓଡ଼ିଆ ସ୍ମିତାର ମଜାକ, ଆଉ କିଛି ନାହିଁ।